ଏବେ ଭାଇ, କଣ କରିବା, ଭାରି ତକଲିଫରେ ଆମେ ମୂର୍ତ୍ତି ସବୁ କାମ ଲୋକଙ୍କର ଅର୍ଡର ଧରିଛୁ। ତେଣୁକରି ବର୍ଷା ଆମକୁ ବହୁତ ତକଲିଫ କରୁଛି। ତଥାପି ଆମେ ବହୁତ ଚେଷ୍ଟା କରୁଛୁ, ଭଗବାନଙ୍କୁ ଡାକିକି କେମିତି ଆମର କଲ ମୂର୍ତ୍ତି ଗୁଡା ଭଲରେ ଭଲରେ ସବୁ ଭାଇମାନେ ନେଇଯାଆନ୍ତୁ। ନମସ୍କାର, ବିକାଶ ଲାଇଭ ଓଡ଼ିଆକୁ ସ୍ୱାଗତ। ଆଉ ଆପଣମାନେ ଦେଖୁଥିବେ, ଆମର ଯାଜପୁରର ହରିପୁର ମହେଶ୍ୱରପୁର ମଟନ ଛକ ରହିଛି। ଆଉ କେତେ କେତେ ସାରା ମୂର୍ତ୍ତି ତିଆରି ହେଇଛି ଦେଖନ୍ତୁ। କେତେ ଷ୍ଟ୍ରଗଲ ରହୁଛି ଯେ ଆମର ମାନେ ବର୍ଷା ପାଗ, ବର୍ଷା ଦିନ, ପ୍ରବଳ ବର୍ଷା ଯେହେତୁ ଦେଖିପାରୁଥିବେ, ମାନେ ତରପାଲ ଲଗେଇକି ଯୋଉ କରିଛନ୍ତି, କେତେ ଷ୍ଟ୍ରଗଲରେ କରୁଛନ୍ତି। ଯୋଉ 100ଟି ମୂର୍ତ୍ତି କରିଛନ୍ତି, କେତେ କଷ୍ଟ ହଉଛି, କେତେ ପଇସା ମାନେ ତା ଦେହରୁ ତ ଲୋକମାନେ ଆସିକି ବହୁତ ବାର୍ଗିଂ କରିବେ, ବହୁତ ମାନେ କଥା କହିବେ। କିନ୍ତୁ ଆମର ମିସ୍ତ୍ରୀ ଭାଇ ଯୋଉ ଅଛନ୍ତି, ତାଙ୍କ ସହିତ ଆମେ ବାଇଟ୍ ନବା, କିଛି ପଚାରିବା କଣ ତାଙ୍କର ରହିଛି ରହସ୍ୟ ଆଉ ଯୋଉ ମୂର୍ତ୍ତି, ଗଣେଶ ମୂର୍ତ୍ତି ଯୋଉ ତିଆରି କରୁଛନ୍ତି, ତାଙ୍କର ବାର୍ତ୍ତା ନବା। ତ ତାଙ୍କୁ ପଚାରିବା, ଚାଲନ୍ତୁ ଚାଲନ୍ତୁ ପଚାରିବା। ଏତେ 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 କଷ୍ଟ କରିକି କରୁଛନ୍ତି, ତ କଣ ଆପଣଙ୍କର ଯୋଉ ରହିଛି ଆଉ ରେଟ୍ ଟିକେ କହିବେ। ଠାକୁରଙ୍କର ଏ ବର୍ଷର ନୂଆ ଯୋଉ ତିଆରି ହଉଛି, କଣ କେମିତି ରହିଛି? ରେଟ୍ ଠିକ ଅଛି। ରେଟ୍ କିଛି ବେଶୀ ଅଧିକ ବି ନାହିଁ। ରେଟ୍ ଠିକ ଅଛି। 30,000 ଭିତରେ ରେଟ୍ ସବୁ ଅଛି, ଆଉ 30,000 ଭିତରେ। ଭାଇକି ଆମର ପଚାରି ବୁଝିବା। ଯେହେତୁ ମଟନ ଛକ ହରିପୁର, ଆମର ଯାଜପୁରର ହରିପୁର ମଟନ ଛକରେ ରହିଛି, ଯୋଉ ମୂର୍ତ୍ତି ଆମର ତିଆରି ଚାଲିଛି, 3-4 ବର୍ଷ ହେଲାଣି ଷ୍ଟ୍ରଗଲ କରୁଛନ୍ତି। ଏବେ ବର୍ଷା ପ୍ରବଳ ପ୍ରବଳ ବର୍ଷା ହେତୁ ମାନେ କଣ କେମିତି ତାଙ୍କର ରହିଛି, ତାଙ୍କ ନାଁ ପଚାରିବା। ଭାଇ, ଆମର ଚାଲିଛି ତାଙ୍କର କଲର କାମ ଚାଲିଛି। ଏବେ ଗଣେଶ ପୂଜା ତ ପୁରା ପାଖେଇ ଆସିଲାଣି, ଧୁମଧାମରେ ଗଣେଶ ପୂଜା ହବ। ଆଉ ଭାଇ, ଟିକେ କହିବେ ଆପଣଙ୍କ ନାଁ ଆଉ ଇଏ ଟିକେ କହିବେ। ନାଁ ହଉଛି ସୁଶାନ୍ତ କୁମାର ବେହେରା ଆଉ ଘର ହଉଛି ହରିପୁର। ଆଜ୍ଞା, ଇଏ ତ ଆମର ହେଲା 2 ବର୍ଷ 3 ବର୍ଷର ଷ୍ଟଲ। ଆଉ ଫାଷ୍ଟ ଆମେ ଜୁନାଗଡ଼ରେ ଆମେ କାମ କରୁଥିଲୁ। କିନ୍ତୁ ଏଇ 3 ବର୍ଷ ହେଲା ଆମେ ହରିପୁରରେ ଆମର ଷ୍ଟଲ ପକଉଛୁ। କିନ୍ତୁ 2 ବର୍ଷ ହେଲା ଭଲ ଠିକ ଠାକ ପାଗ ଫାଗ ରୁହେ, ଭଲ ହୁଏ। ଏ ବର୍ଷ ତ ପାଗ ଅତି ଖରାପରୁ ମାନେ ବର୍ଷା ଲାଗି ରହିଛି। ଆଉ ମୁଖ୍ୟ କଥା ହେଲା ମାଟି କାମ, ମୁଖ୍ୟ କଥା ବାଲି ମାଟି ପାଣିରେ କାମ। ପାଣି ସିନା ଶୁଖିଲେ ଗୋଟେ କାମ କଣ କରିହବ, କିନ୍ତୁ ଯେହେତୁ ନ ଶୁଖିବାରୁ ଆମକୁ ବହୁତ କଷ୍ଟ ହଉଛି। ରାତି ଦିନ ପଡିକି କାମ କରିବାକୁ ପଡୁଛି। ବହୁତ କଷ୍ଟ ଏ ବର୍ଷ ବହୁତ ହେଇଛି ଆଉ ବହୁତ ଅନିଦ୍ରା ହବାକୁ ପଡୁଛି। ନାଇଁ, ଲୋକମାନେ ବହୁତ ଭିଜିଟ କରନ୍ତି। ରେଟ୍ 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 ର ଟିକେ ଟିକେ କହିବେ, କଣ କେମିତି ରେଟ୍ ରହିଛି ଆଉ ଲୋକମାନେ ଆସିକି ବାର୍ଗିଂ କରନ୍ତି, ତ ରେଟ୍ ର ଟିକେ କହିବେ। ରେଟ୍ ତ ଆପଣଙ୍କର ଟଙ୍କା ହଜାର 1,500ରୁ ଷ୍ଟାର୍ଟ ହେଇଯିବ, ଟଙ୍କା 10,000 15,000 ପର୍ଯ୍ୟନ୍ତ ମୂର୍ତ୍ତି ଇଏ କରି ଲୋକମାନେ ଆସନ୍ତି। ତାଙ୍କ ମନକୁ ଯୋଉ ମୂର୍ତ୍ତି ଯାଏ ପସନ୍ଦ ହୁଏ, ଆମ ହିସାବରେ ଆମ ରେଟ୍ ଥାଏ। ସେଥିରୁ ବାର୍ଗେନିଂ ହିସାବରେ 1,000 500 କି 1,500 କାଟିକି ତାଙ୍କୁ ଯେମିତି ଖୁସି ଲାଗେ, ତାଙ୍କୁ ସାଟିସ୍ଫାଇ ଲାଗିବା ସହିତ ଆମକୁ ସାଟିସ୍ଫାଇ ଲାଗେ, ଆମେ ସେଇ ହିସାବରେ ଆମେ ଦେଇଥାଉ ଆମ ମୂର୍ତ୍ତି ମାନଙ୍କୁ। ନମସ୍କାର। ଅତି ମାନେ ଅତି ସୁନ୍ଦର କଥା କହିଲେ। ଯେହେତୁ କାରିଗର, ହରିପୁରର କାରିଗର ଅଛନ୍ତି, ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିକି ହରିପୁର ଆପଣ ଭିଜିଟ କରିପାରିବେ। ଆଉ ପ୍ରତି ମାନେ ମୂର୍ତ୍ତି ମାଙ୍କର ହଉଛି, ବାବାଙ୍କର ହଉଛି, ଆସିକି ନେଇପାରିବେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ନ୍ୟୁଜ, ଅତି ସୁନ୍ଦର ନ୍ୟୁଜ ଆଣିବା। ଆପଣମାନେ ଯଦି ଦେଖୁଛନ୍ତି ବିକାଶ ଲାଇଭ ଓଡ଼ିଆ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଚାଲନ୍ତୁ।